ଅଯୋଧ୍ୟା ରାଜ ଦରବାରରେ କେଉଁ ଋଷି ଦେବୀ ସୀତାଙ୍କ ଶୁଦ୍ଧତା ଦାବି କରିଥିଲେ? ଅଯୋଧ୍ୟା ରାଜ ଦରବାରରେ କେଉଁ ଋଷି ଦେବୀ ସୀତାଙ୍କ ଶୁଦ୍ଧତା ଦାବି କରିଥିଲେ? ଏହାର ଅପସନ୍ ଅଛି ବାଲ୍ମୀକି, ବିଶ୍ୱାମିତ୍ର, ଭରଦ୍ୱାଜ, ପରଶୁରାମ। ଏହାର ସଠିକ୍ ଉତ୍ତରଟି ହେଉଛି ବାଲ୍ମୀକି। ନେକ୍ସଟ କ୍ୱେଶ୍ଚନ୍, ରାବଣର ଭାଇମାନଙ୍କ ମଧ୍ୟରେ ସାନ କିଏ? ରାବଣର ଭାଇମାନଙ୍କ ମଧ୍ୟରେ ସାନ କିଏ? ଏହାର ଅପସନ୍ ଅଛି ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ବିଭୀଷଣ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀରାମଙ୍କ ଭାଇମାନଙ୍କ ମଧ୍ୟରେ ସାନ କିଏ? ଶ୍ରୀରାମଙ୍କ ଭାଇମାନଙ୍କ ମଧ୍ୟରେ ସାନ କିଏ? ଏହାର ଅପସନ୍ ଅଛି ଶ୍ରୀରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ। ଏହାର ସଠିକ୍ ଉତ୍ତରଟି ହେଉଛି ଶତ୍ରୁଘ୍ନ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀରାମଙ୍କ ଦରବାରରେ କିଏ ରାମାୟଣ ଗାନ କରିଥିଲେ? ଶ୍ରୀରାମଙ୍କ ଦରବାରରେ କିଏ ରାମାୟଣ ଗାନ କରିଥିଲେ? ଏହାର ଅପସନ୍ ଅଛି ନାରଦ, ବାଲ୍ମୀକି, ଜାବାଲି, ଲବକୁଶ। ଏହାର ସଠିକ୍ ଉତ୍ତରଟି ହେଉଛି ଲବକୁଶ। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥଙ୍କ ରାଣୀ କୈକେୟୀ କେଉଁ ଜାତିର ଥିଲେ? ରାଜା ଦଶରଥଙ୍କ ରାଣୀ କୈକେୟୀ କେଉଁ ଜାତିର ଥିଲେ? ଏହାର ଅପସନ୍ ଅଛି କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି କ୍ଷତ୍ରିୟ। ନେକ୍ସଟ କ୍ୱେଶ୍ଚନ୍, ରାମାୟଣର ମୁଖ୍ୟ ନାୟକ କିଏ ଥିଲେ? ରାମାୟଣର ମୁଖ୍ୟ ନାୟକ କିଏ ଥିଲେ? ଏହାର ଅପସନ୍ ଅଛି ଦଶରଥ, ରାବଣ, ଶ୍ରୀରାମ, ଲକ୍ଷ୍ମଣ। ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀରାମ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚବଟୀକୁ ପ୍ରବେଶ କରିବା ସମୟରେ ଶ୍ରୀରାମ, ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ସହିତ ଆଉ କିଏ ଥିଲେ? ପଞ୍ଚବଟୀକୁ ପ୍ରବେଶ କରିବା ସମୟରେ ଶ୍ରୀରାମ, ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ସହିତ ଆଉ କିଏ ଥିଲେ? ଏହାର ଅପସନ୍ ଅଛି ହନୁମାନ,
ଜଟାୟୁ, ସୁଗ୍ରୀବ, ଜାମ୍ବବାନ। ଏହାର ସଠିକ୍ ଉତ୍ତରଟି ହେଉଛି ଜଟାୟୁ। ନେକ୍ସଟ କ୍ୱେଶ୍ଚନ୍, କୁବେରକୁ ପୁଷ୍ପକ ବିମାନ କିଏ ଦେଇଥିଲେ? କୁବେରକୁ ପୁଷ୍ପକ ବିମାନ କିଏ ଦେଇଥିଲେ? ଏହାର ଅପସନ୍ ଅଛି ଇନ୍ଦ୍ର, ଶିବ, ସୂର୍ଯ୍ୟ, ବ୍ରହ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ଜାମ୍ବବାନର ପିତା କିଏ ଥିଲେ? ଜାମ୍ବବାନର ପିତା କିଏ ଥିଲେ? ଏହାର ଅପସନ୍ ଅଛି ଶିବ, ବିଷ୍ଣୁ, ଇନ୍ଦ୍ର, ବ୍ରହ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ନେକ୍ସଟ କ୍ୱେଶ୍ଚନ୍, ରାବଣର ବଡ଼ ଭାଇ କିଏ? ରାବଣର ବଡ଼ ଭାଇ କିଏ? ଏହାର ଅପସନ୍ ଅଛି କୁମ୍ଭକର୍ଣ୍ଣ, ବିଭୀଷଣ, କୁବେର, କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କୁବେର। ନେକ୍ସଟ କ୍ୱେଶ୍ଚନ୍, ସୁରସେନ ଜନପଦ କିଏ ପ୍ରତିଷ୍ଠା କରିଥିଲେ? ସୁରସେନ ଜନପଦ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଅଛି ଶତ୍ରୁଘ୍ନ, ଭରତ, ଶ୍ରୀରାମ, ଲକ୍ଷ୍ମଣ। ଏହାର ସଠିକ୍ ଉତ୍ତରଟି ହେଉଛି ଶତ୍ରୁଘ୍ନ। ନେକ୍ସଟ କ୍ୱେଶ୍ଚନ୍, ହହା ଏବଂ ହୁହୁ ଦୁଇ ଜଣ କିଏ ଥିଲେ? ହହା ଏବଂ ହୁହୁ ଦୁଇ ଜଣ କିଏ ଥିଲେ? ଏହାର ଅପସନ୍ ଅଛି ରାକ୍ଷସ, ବାନର, ଗନ୍ଧର୍ବ, ଯକ୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଗନ୍ଧର୍ବ। ନେକ୍ସଟ କ୍ୱେଶ୍ଚନ୍, ଅନଳ, ଅନିଳ, ହର ଏବଂ ସମ୍ପାତି ଏମାନେ କାହାର ମନ୍ତ୍ରୀ ଥିଲେ? ଅନଳ, ଅନିଳ, ହର ଏବଂ ସମ୍ପାତି ଏମାନେ କାହାର ମନ୍ତ୍ରୀ ଥିଲେ? ଏହାର ଅପସନ୍ ଅଛି ସୁଗ୍ରୀବ, ଜନକ, ବିଭୀଷଣ, ଭରତ। ଏହାର ସଠିକ୍ ଉତ୍ତରଟି ହେଉଛି ବିଭୀଷଣ। ନେକ୍ସଟ କ୍ୱେଶ୍ଚନ୍, ସର୍ବତାପନ କାହାର ନାମ? ସର୍ବତାପନ କାହାର ନାମ?
ଏହାର ଅପସନ୍ ଅଛି ଇନ୍ଦ୍ର, ସୂର୍ଯ୍ୟ, ବାୟୁ, ବରୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ମହାବୀର ହନୁମାନଙ୍କୁ ସମୁଦ୍ର ଲଙ୍ଘନ କରିବା ପାଇଁ କିଏ ଉତ୍ସାହିତ କରିଥିଲେ? ମହାବୀର ହନୁମାନଙ୍କୁ ସମୁଦ୍ର ଲଙ୍ଘନ କରିବା ପାଇଁ କିଏ ଉତ୍ସାହିତ କରିଥିଲେ? ଏହାର ଅପସନ୍ ଅଛି ସୁଗ୍ରୀବ, ଅଙ୍ଗଦ, ନଳ, ଜାମ୍ବବାନ। ଏହାର ସଠିକ୍ ଉତ୍ତରଟି ହେଉଛି ଜାମ୍ବବାନ। ନେକ୍ସଟ କ୍ୱେଶ୍ଚନ୍, ବାନରମାନଙ୍କ ସୃଷ୍ଟି କେଉଁଠୁ ହୋଇଥିଲା? ବାନରମାନଙ୍କ ସୃଷ୍ଟି କେଉଁଠୁ ହୋଇଥିଲା? ଏହାର ଅପସନ୍ ଅଛି ବ୍ରହ୍ମ, ବିଷ୍ଣୁ, ଦେବତା ଓ ଗନ୍ଧର୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଦେବତା ଓ ଗନ୍ଧର୍ବ। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥ ନିଜ ପୁତ୍ରୀର ବିବାହ କାହା ସହିତ କରିଥିଲେ? ରାଜା ଦଶରଥ ନିଜ ପୁତ୍ରୀର ବିବାହ କାହା ସହିତ କରିଥିଲେ? ଏହାର ଅପସନ୍ ଅଛି ବଶିଷ୍ଠ, ଗୟ, ଋଷ୍ୟଶୃଙ୍ଗ, ରୋମପାଦ। ଏହାର ସଠିକ୍ ଉତ୍ତରଟି ହେଉଛି ଋଷ୍ୟଶୃଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ସୀତା ହରଣ ସମୟରେ ଅସଲି ସୀତାର ସ୍ଥାନରେ ମାୟା ସୀତାର ସୃଷ୍ଟି କିଏ କରିଥିଲେ? ସୀତା ହରଣ ସମୟରେ ଅସଲି ସୀତାର ସ୍ଥାନରେ ମାୟା ସୀତାର ସୃଷ୍ଟି କିଏ କରିଥିଲେ? ଏହାର ଅପସନ୍ ଅଛି ଇନ୍ଦ୍ର, ବ୍ରହ୍ମା, ବରୁଣ, ଅଗ୍ନି। ଏହାର ସଠିକ୍ ଉତ୍ତରଟି ହେଉଛି ଅଗ୍ନି। ନେକ୍ସଟ କ୍ୱେଶ୍ଚନ୍, ଶୁକ ଏବଂ ସାରଣ ଲଙ୍କାରେ କେଉଁ ପଦବୀରେ ଥିଲେ? ଶୁକ ଏବଂ ସାରଣ ଲଙ୍କାରେ କେଉଁ ପଦବୀରେ ଥିଲେ? ଏହାର ଅପସନ୍ ଅଛି ସାରଥୀ, ଗୁପ୍ତଚର, ସେନାପତି, ଅମାତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅମାତ୍ୟ। ନେକ୍ସଟ କ୍ୱେଶ୍ଚନ୍, ମହୋଦର ରାକ୍ଷସ ରାବଣର କିଏ ଥିଲେ? ମହୋଦର ରାକ୍ଷସ ରାବଣର କିଏ ଥିଲେ? ଏହାର ଅପସନ୍ ଅଛି ଭାଇ, କାକା, ଦାଦା, ମାମା।
ଏହାର ସଠିକ୍ ଉତ୍ତରଟି ହେଉଛି ଭାଇ। ନେକ୍ସଟ କ୍ୱେଶ୍ଚନ୍, ବିଜୟା ଦଶମୀ ପର୍ବ କେବେ ପାଳନ କରାଯାଏ? ବିଜୟା ଦଶମୀ ପର୍ବ କେବେ ପାଳନ କରାଯାଏ? ଏହାର ଅପସନ୍ ଅଛି ଆଶ୍ୱିନ କୃଷ୍ଣ ଦଶମୀ, ଆଶ୍ୱିନ ଶୁକ୍ଳ ଦଶମୀ, ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଚୈତ୍ର ଶୁକ୍ଳ ଦଶମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଆଶ୍ୱିନ ଶୁକ୍ଳ ଦଶମୀ। ନେକ୍ସଟ କ୍ୱେଶ୍ଚନ୍, ଭଗବାନ ଶ୍ରୀରାମ ସେତୁବନ୍ଧର ସ୍ଥାପନା କେବେ କରିଥିଲେ? ଭଗବାନ ଶ୍ରୀରାମ ସେତୁବନ୍ଧର ସ୍ଥାପନା କେବେ କରିଥିଲେ? ଏହାର ଅପସନ୍ ଅଛି ବୈଶାଖ ଶୁକ୍ଳ ଦ୍ୱାଦଶୀ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ଆଷାଢ଼ କୃଷ୍ଣ ଅଷ୍ଟମୀ, ଜ୍ୟେଷ୍ଠ ଶୁକ୍ଳ ଦଶମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ୟେଷ୍ଠ ଶୁକ୍ଳ ଦଶମୀ। ନେକ୍ସଟ କ୍ୱେଶ୍ଚନ୍, ଶତ୍ରୁଘ୍ନଙ୍କ ଜନ୍ମ କେଉଁ ନକ୍ଷତ୍ରରେ ହୋଇଥିଲା? ଶତ୍ରୁଘ୍ନଙ୍କ ଜନ୍ମ କେଉଁ ନକ୍ଷତ୍ରରେ ହୋଇଥିଲା? ଏହାର ଅପସନ୍ ଅଛି ଅଶ୍ଳେଷା, ରେବତୀ, ସ୍ୱାତି, ମୃଗଶିରା। ଏହାର ସଠିକ୍ ଉତ୍ତରଟି ହେଉଛି ମୃଗଶିରା। ନେକ୍ସଟ କ୍ୱେଶ୍ଚନ୍, କାଶୀନାଥ କେଉଁ ଦେବତାଙ୍କୁ କୁହାଯାଏ? କାଶୀନାଥ କେଉଁ ଦେବତାଙ୍କୁ କୁହାଯାଏ? ଏହାର ଅପସନ୍ ଅଛି ବ୍ରହ୍ମା, ବିଷ୍ଣୁ, ଶିବ, କୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଶିବ। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥଙ୍କ ମୃତ୍ୟୁର ଖବର ଭରତଙ୍କୁ କିଏ ଦେଇଥିଲେ? ରାଜା ଦଶରଥଙ୍କ ମୃତ୍ୟୁର ଖବର ଭରତଙ୍କୁ କିଏ ଦେଇଥିଲେ? ଏହାର ଅପସନ୍ ଅଛି କୌଶଲ୍ୟା, କୈକେୟୀ, ସୁମିତ୍ରା, ଲକ୍ଷ୍ମଣ। ଏହାର ସଠିକ୍ ଉତ୍ତରଟି ହେଉଛି କୈକେୟୀ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱାମିତ୍ର ଋଷିଙ୍କୁ ମହର୍ଷିର ଉପାଧି କିଏ ପ୍ରଦାନ କରିଥିଲେ? ବିଶ୍ୱାମିତ୍ର ଋଷିଙ୍କୁ ମହର୍ଷିର ଉପାଧି କିଏ ପ୍ରଦାନ କରିଥିଲେ? ଏହାର ଅପସନ୍ ଅଛି ଇନ୍ଦ୍ର, ବିଷ୍ଣୁ, ବ୍ରହ୍ମା, ନାରଦ। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ନେକ୍ସଟ କ୍ୱେଶ୍ଚନ୍, ଲବଣାସୁର
ର ବଧ କିଏ କରିଥିଲେ? ଲବଣାସୁରର ବଧ କିଏ କରିଥିଲେ? ଏହାର ଅପସନ୍ ଅଛି ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏହାର ସଠିକ୍ ଉତ୍ତରଟି ହେଉଛି ଶତ୍ରୁଘ୍ନ। ନେକ୍ସଟ କ୍ୱେଶ୍ଚନ୍, ଶୁକ୍ରାଚାର୍ଯ୍ୟଙ୍କ ସମସ୍ତ ଶିଳ୍ପ ବୈଭବ ପ୍ରାପ୍ତ କରିବା ପାଇଁ ମୟାସୁର କାହାକୁ ତପସ୍ୟା କରିଥିଲା? ଶୁକ୍ରାଚାର୍ଯ୍ୟଙ୍କ ସମସ୍ତ ଶିଳ୍ପ ବୈଭବ ପ୍ରାପ୍ତ କରିବା ପାଇଁ ମୟାସୁର କାହାକୁ ତପସ୍ୟା କରିଥିଲା? ଏହାର ଅପସନ୍ ଅଛି ବିଷ୍ଣୁ, ଶିବ, ବ୍ରହ୍ମା, ଇନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ନେକ୍ସଟ କ୍ୱେଶ୍ଚନ୍, ଦଶାନନ ରାବଣର କେଉଁ ଅଙ୍ଗରେ ଅମୃତ ଥିଲା? ଦଶାନନ ରାବଣର କେଉଁ ଅଙ୍ଗରେ ଅମୃତ ଥିଲା? ଏହାର ଅପସନ୍ ଅଛି ଆଖି, ନାକ, କାନ, ନାଭି। ଏହାର ସଠିକ୍ ଉତ୍ତରଟି ହେଉଛି ନାଭି। ନେକ୍ସଟ କ୍ୱେଶ୍ଚନ୍, ଋକ୍ଷରାଜ ବାନରର ଜନ୍ମ ବ୍ରହ୍ମାଙ୍କ କେଉଁ ଅଙ୍ଗରୁ ହୋଇଥିଲା? ଋକ୍ଷରାଜ ବାନରର ଜନ୍ମ ବ୍ରହ୍ମାଙ୍କ କେଉଁ ଅଙ୍ଗରୁ ହୋଇଥିଲା? ଏହାର ଅପସନ୍ ଅଛି ମୁହଁ, ଆଖି, ନାକ, କାନ। ଏହାର ସଠିକ୍ ଉତ୍ତରଟି ହେଉଛି ଆଖି। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀରାମଙ୍କ ପରିଚୟ ମହାରାଜା ସୁଗ୍ରୀବଙ୍କୁ କିଏ ଦେଇଥିଲେ? ଶ୍ରୀରାମଙ୍କ ପରିଚୟ ମହାରାଜା ସୁଗ୍ରୀବଙ୍କୁ କିଏ ଦେଇଥିଲେ? ଏହାର ଅପସନ୍ ଅଛି ନଳ, ନୀଳ, ହନୁମାନ, ଜାମ୍ବବାନ। ଏହାର ସଠିକ୍ ଉତ୍ତରଟି ହେଉଛି ହନୁମାନ। ନେକ୍ସଟ କ୍ୱେଶ୍ଚନ୍, ସୁତୀକ୍ଷଣ ମୁନି କାହାର ଶିଷ୍ୟ ଥିଲେ? ସୁତୀକ୍ଷଣ ମୁନି କାହାର ଶିଷ୍ୟ ଥିଲେ? ଏହାର ଅପସନ୍ ଅଛି ଧୌମ୍ୟ, ଯାଜ୍ଞବଲ୍କ୍ୟ, ଅଗସ୍ତ୍ୟ, ଯମଦଗ୍ନି। ଏହାର ସଠିକ୍ ଉତ୍ତରଟି ହେଉଛି ଅଗସ୍ତ୍ୟ। ନେକ୍ସଟ କ୍ୱେଶ୍ଚନ୍, ଜଟାୟୁର ଦାହ ସଂସ୍କାର କିଏ କରିଥିଲେ? ଜଟାୟୁର ଦାହ ସଂସ୍କାର କିଏ କରିଥିଲେ? ଏହାର ଅପସନ୍ ଅଛି ସମ୍ପାତି, ଶ୍ରୀରାମ, ଲକ୍ଷ୍ମଣ, ହନୁମାନ।
ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀରାମ। ନେକ୍ସଟ କ୍ୱେଶ୍ଚନ୍, ବନବାସ ସମୟରେ ଦେବୀ ସୀତାଙ୍କୁ ଦିବ୍ୟହାର, ବସ୍ତ୍ରାଭୂଷଣ ଏବଂ ଅଙ୍ଗରାଗ କିଏ ପ୍ରଦାନ କରିଥିଲେ? ବନବାସ ସମୟରେ ଦେବୀ ସୀତାଙ୍କୁ ଦିବ୍ୟହାର, ବସ୍ତ୍ରାଭୂଷଣ ଏବଂ ଅଙ୍ଗରାଗ କିଏ ପ୍ରଦାନ କରିଥିଲେ? ଏହାର ଅପସନ୍ ଅଛି ଅରୁନ୍ଧତୀ, ଶୂର୍ପଣଖା, ଅନସୂୟା, ଅଞ୍ଜନି। ଏହାର ସଠିକ୍ ଉତ୍ତରଟି ହେଉଛି ଅନସୂୟା। ନେକ୍ସଟ କ୍ୱେଶ୍ଚନ୍, ସୀତା ସ୍ୱୟଂବରରେ ପ୍ରୟୋଗ କରାଯାଇଥିବା ଧନୁକୁ କିଏ ଦେଇଥିଲେ? ସୀତା ସ୍ୱୟଂବରରେ ପ୍ରୟୋଗ କରାଯାଇଥିବା ଧନୁକୁ କିଏ ଦେଇଥିଲେ? ଏହାର ଅପସନ୍ ଅଛି ବ୍ରହ୍ମା, ବରୁଣ, ଶିବ, ଇନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ବରୁଣ। ନେକ୍ସଟ କ୍ୱେଶ୍ଚନ୍, ଦଣ୍ଡକା ବନରେ ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣଙ୍କ ଉପରକୁ କେଉଁ ରାକ୍ଷସ ଆକ୍ରମଣ କରିଥିଲା? ଦଣ୍ଡକା ବନରେ ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣଙ୍କ ଉପରକୁ କେଉଁ ରାକ୍ଷସ ଆକ୍ରମଣ କରିଥିଲା? ଏହାର ଅପସନ୍ ଅଛି ପ୍ରହସ୍ତ, ପ୍ରଘସ, କବନ୍ଧ, ବିରାଧ। ଏହାର ସଠିକ୍ ଉତ୍ତରଟି ହେଉଛି ବିରାଧ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମଦେବଙ୍କ ନଖରୁ ଉତ୍ପନ୍ନ ହୋଇଥିବା ଋଷି ସମୁଦାୟକୁ କ'ଣ କୁହାଯାଏ? ବ୍ରହ୍ମଦେବଙ୍କ ନଖରୁ ଉତ୍ପନ୍ନ ହୋଇଥିବା ଋଷି ସମୁଦାୟକୁ କ'ଣ କୁହାଯାଏ? ଏହାର ଅପସନ୍ ଅଛି ବାଳଖିଲ୍ୟ, ସଲିଲାହାର, ଜନ୍ମଜ୍ୱକ, ବୈଖାନସ। ଏହାର ସଠିକ୍ ଉତ୍ତରଟି ହେଉଛି ବୈଖାନସ। ନେକ୍ସଟ କ୍ୱେଶ୍ଚନ୍, ସମ୍ପାତିକୁ ସୀତାହରଣର ଖବର କିଏ ଦେଇଥିଲା? ସମ୍ପାତିକୁ ସୀତାହରଣର ଖବର କିଏ ଦେଇଥିଲା? ଏହାର ଅପସନ୍ ଅଛି ଜଟାୟୁ, ଅଙ୍ଗଦ, ହନୁମାନ, ସୁପାର୍ଶ୍ୱ। ଏହାର ସଠିକ୍ ଉତ୍ତରଟି ହେଉଛି ସୁପାର୍ଶ୍ୱ। ନେକ୍ସଟ କ୍ୱେଶ୍ଚନ୍, ରାଜା ନିମି କାହାର ପୂର୍ବଜ ଥିଲେ? ରାଜା ନିମି କାହାର ପୂର୍ବଜ ଥିଲେ? ଏହାର ଅପସନ୍ ଅଛି ଦଶରଥ, ଜନକ, ରାବଣ, ଯୁଧାଜିତ। ଏହାର ସଠିକ୍ ଉତ୍ତରଟି ହେଉଛି ଜନକ। ନେକ୍ସଟ କ୍ୱେଶ୍ଚନ୍, ମହାବୀର ହନୁମାନ
ଲଙ୍କାରେ ଦେବୀ ସୀତାଙ୍କୁ କିପରି ଚିହ୍ନିଥିଲେ? ମହାବୀର ହନୁମାନ ଲଙ୍କାରେ ଦେବୀ ସୀତାଙ୍କୁ କିପରି ଚିହ୍ନିଥିଲେ? ଏହାର ଅପସନ୍ ଅଛି ମୁଖାକୃତିକୁ ଦେଖି, କେଶକୁ ଦେଖି, ଆଭୂଷଣକୁ ଦେଖି, ପାଦୁକାକୁ ଦେଖି। ଏହାର ସଠିକ୍ ଉତ୍ତରଟି ହେଉଛି ଆଭୂଷଣକୁ ଦେଖି। ନେକ୍ସଟ କ୍ୱେଶ୍ଚନ୍, ବନବାସକୁ ଯିବା ପାଇଁ ଲକ୍ଷ୍ମଣଙ୍କୁ କିଏ ଉପଦେଶ ଦେଇଥିଲେ? ବନବାସକୁ ଯିବା ପାଇଁ ଲକ୍ଷ୍ମଣଙ୍କୁ କିଏ ଉପଦେଶ ଦେଇଥିଲେ? ଏହାର ଅପସନ୍ ଅଛି ଦଶରଥ, କୌଶଲ୍ୟା, ସୁମନ୍ତ୍ର, ସୁମିତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ସୁମିତ୍ରା। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥଙ୍କ କେଉଁ ମନ୍ତ୍ରୀଙ୍କୁ ଅର୍ଥଶାସ୍ତ୍ର ଜଣାଥିଲା? ରାଜା ଦଶରଥଙ୍କ କେଉଁ ମନ୍ତ୍ରୀଙ୍କୁ ଅର୍ଥଶାସ୍ତ୍ର ଜଣାଥିଲା? ରାଜା ଦଶରଥଙ୍କ କେଉଁ ମନ୍ତ୍ରୀଙ୍କୁ ଅର୍ଥଶାସ୍ତ୍ର ଜଣାଥିଲା? ଏହାର ଅପସନ୍ ଅଛି ଜୟନ୍ତ, ବିଜୟ, ସୁମନ୍ତ୍ର, ଅକୋପ। ଏହାର ସଠିକ୍ ଉତ୍ତରଟି ହେଉଛି ସୁମନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥଙ୍କ ମୁଖ୍ୟ ପାଟରାଣୀ କିଏ ଥିଲେ? ରାଜା ଦଶରଥଙ୍କ ମୁଖ୍ୟ ପାଟରାଣୀ କିଏ ଥିଲେ? ଏହାର ଅପସନ୍ ଅଛି କୈକେୟୀ, ସୁମିତ୍ରା, କୌଶଲ୍ୟା, ଉପର ସଭିଏଁ। ଏହାର ସଠିକ୍ ଉତ୍ତରଟି ହେଉଛି କୌଶଲ୍ୟା। ନେକ୍ସଟ କ୍ୱେଶ୍ଚନ୍, ଦୂଷଣ କାହାର ସେନାପତି ଥିଲା? ଦୂଷଣ କାହାର ସେନାପତି ଥିଲା? ଏହାର ଅପସନ୍ ଅଛି ରାବଣ, କୁମ୍ଭକର୍ଣ୍ଣ, ଖର, ବାଳି। ଏହାର ସଠିକ୍ ଉତ୍ତରଟି ହେଉଛି ଖର। ନେକ୍ସଟ କ୍ୱେଶ୍ଚନ୍, ସମ୍ପାତିକୁ ଜଟାୟୁର ମୃତ୍ୟୁ ଖବର କିଏ ଦେଇଥିଲେ? ସମ୍ପାତିକୁ ଜଟାୟୁର ମୃତ୍ୟୁ ଖବର କିଏ ଦେଇଥିଲେ? ଏହାର ଅପସନ୍ ଅଛି ଜାମ୍ବବାନ, ସୁଷେଣ, ଅଙ୍ଗଦ, ହନୁମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅଙ୍ଗଦ। ନେକ୍ସଟ କ୍ୱେଶ୍ଚନ୍, ନାଗ ସାପର ଫଣାରେ ଥିବା ନୀଳ ରଙ୍ଗର ରେଖାକୁ କ'ଣ କୁହାଯାଏ? ନାଗ ସାପର ଫଣାରେ ଥିବା ନୀଳ ରଙ୍ଗର ରେଖାକୁ କ'ଣ କୁହାଯାଏ? ଏହାର ଅପସନ୍ ଅଛି ଶିରରେଖା,
ନୀଳରେଖା, ଫଣାରେଖା, ସ୍ୱସ୍ତିକ। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱସ୍ତିକ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଣତ୍ୟାଗ ପାଇଁ କରାଯାଉଥିବା ଅନଶନକୁ କ'ଣ କୁହାଯାଏ? ପ୍ରାଣତ୍ୟାଗ ପାଇଁ କରାଯାଉଥିବା ଅନଶନକୁ କ'ଣ କୁହାଯାଏ? ଏହାର ଅପସନ୍ ଅଛି ନିର୍ଜଳ ଅନଶନ, ଆମରଣ ଅନଶନ, ପ୍ରାଣୋତ୍ସର୍ଗ କର୍ମ, ପ୍ରାୟୋପବେଶନ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାୟୋପବେଶନ। ନେକ୍ସଟ କ୍ୱେଶ୍ଚନ୍, ବିଭୀଷଣର ଶ୍ୱଶୁରର ନାମ କ'ଣ? ବିଭୀଷଣର ଶ୍ୱଶୁରର ନାମ କ'ଣ? ଏହାର ଅପସନ୍ ଅଛି ଗନ୍ଧର୍ବରାଜ, ଶିରଧ୍ୱଜ, ଶତଧ୍ୱଜ, ମକରଧ୍ୱଜ। ଏହାର ସଠିକ୍ ଉତ୍ତରଟି ହେଉଛି ଗନ୍ଧର୍ବରାଜ। ନେକ୍ସଟ କ୍ୱେଶ୍ଚନ୍, ଭରତ ଏବଂ ଶତ୍ରୁଘ୍ନର ଶ୍ୱଶୁର କିଏ ଥିଲେ? ଭରତ ଏବଂ ଶତ୍ରୁଘ୍ନର ଶ୍ୱଶୁର କିଏ ଥିଲେ? ଏହାର ଅପସନ୍ ଅଛି ଶିରଧ୍ୱଜ, ଶତଧ୍ୱଜ, ମକରଧ୍ୱଜ, କୁଶଧ୍ୱଜ। ଏହାର ସଠିକ୍ ଉତ୍ତରଟି ହେଉଛି କୁଶଧ୍ୱଜ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀରାମ କାହାର ରଥରେ ଚଢ଼ି ରାବଣ ସହିତ ଯୁଦ୍ଧ କରିଥିଲେ? ଶ୍ରୀରାମ କାହାର ରଥରେ ଚଢ଼ି ରାବଣ ସହିତ ଯୁଦ୍ଧ କରିଥିଲେ? ଏହାର ଅପସନ୍ ଅଛି ଶିବ, ବାୟୁ, ଅଗ୍ନି, ଇନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ଲଙ୍କାରେ କିଏ ନିଆଁ ଲଗାଇ ଦେଇଥିଲେ? ଲଙ୍କାରେ କିଏ ନିଆଁ ଲଗାଇ ଦେଇଥିଲେ? ଏହାର ଅପସନ୍ ଅଛି ଅଙ୍ଗଦ, ସୁଗ୍ରୀବ, ଜାମ୍ବବାନ, ହନୁମାନ। ଏହାର ସଠିକ୍ ଉତ୍ତରଟି ହେଉଛି ହନୁମାନ। ନେକ୍ସଟ କ୍ୱେଶ୍ଚନ୍, ମହାବୀର ହନୁମାନଙ୍କ ଏକମାତ୍ର ପୁତ୍ରର ନାମ କ'ଣ? ମହାବୀର ହନୁମାନଙ୍କ ଏକମାତ୍ର ପୁତ୍ରର ନାମ କ'ଣ? ଏହାର ଅପସନ୍ ଅଛି ଶିରଧ୍ୱଜ, ଶତଧ୍ୱଜ, ମକରଧ୍ୱଜ, କୁଶଧ୍ୱଜ। ଏହାର ସଠିକ୍ ଉତ୍ତରଟି ହେଉଛି ମକରଧ୍ୱଜ। ଧନ୍ୟବାଦ।